ବର୍ଷା ନାଇଁ ହୁଏ ବୋଲି ବର୍ଷାଟା କେମିତି ହେଲା? ବର୍ଷା ସିନା ନାଇଁ ହୁଏ ବୋଲଥିଲି, ମୌସୁମୀ ହେଲେ ବର୍ଷା ନାଇଁ ହୁଏ ବୋଲି କେବେ କହିଥିଲି କେ? ମୌସୁମୀ? ଆଚ୍ଛା ମୌସୁମୀ ତମ କାଠରେ ଉଦୁରିଆ ବୋଲେଇଥିଲା ପଡ଼ିବ। ମୌସୁମୀ ଉଜୁରିଆକୁ ଯାଇଥିଲା, ସେ ଗୁରୁଚାପ ସାଙ୍ଗେ ପଲେଇଥିଲା। ଗୁରୁଚାପ ସାଙ୍ଗେ ସେ କାହା ସାଙ୍ଗେ ଏଇଟା ହେଲା ସେ? ଫେର୍ ତାরপরে তার সাথে আমি তার নাই পড়লা তার ফের কার সাথে ওটা লোন ফোন ଥିଲା ପରେ ସେ କେମିତି ବିଜଲି ଫିଜଲି କାর ସାଙ୍ଗେ ଓ ଯାହା ସିନା ପଳେଇଥିଲା ତାର ଲୋନ୍ ଫୋନ୍ ଥିଲା। ହଁ ବେଲେ କି ଫେର୍ ଏଛିନି ଫେର୍ ଘୁଞ୍ଚି ହେଲା। ଆଇଛି ଆଉ ଗୋଟେ ଲଘୁଚାପ ସାଙ୍ଗେ ଆଇଛି ଉପରେ ମୁଇଁ ଯାହା ଶୁଣୁଛେ ଲଘୁଚାପ ସାଙ୍ଗେ ଆସିକିରି କେନ ଗୋଟେ ରହୁଛନି ମାନେ ନା ଏଇଟା ତ ଏଇଟା ଅଛନ୍ତି ଆଜି କେନ ଗୋଟେ ଅଛନ୍। ହଉ ଠିକ୍ ଅଛି। ହଉ ଭାଇ ତମେ କାହା କଥା ଲାଗୁଛ? ଆରେ ଦାସିଆ ଲୋକ ଆମେ ଏଇଟା କହିପାରି ଇଏ ମୌସୁମୀ ନାଇଁ କାଁ ଯାହା ସାଙ୍ଗେ ପଳେଇଥିଲା ମ ଉଦୁରିଆ ପଳେଇଥିଲା ଯାହା ସାଙ୍ଗେ ପଳେଇଥିଲା ପଠେଇ ନେଲା ଯେ ତାର ଲୋନ୍ ଫୋନ୍ ସେ ଆଉ ଗୋଟେ କାର ସାଙ୍ଗେ ଲଘୁଚାପ ବି କାହା ସାଙ୍ଗେ ଅଛି ସେ ଲଘୁଚାପ ଗୁରୁଚାପ ଶୁଣିଥିବ ଯାହା ସାଙ୍ଗେ ପଳେଇଥିଲା ଜାଣିଲା ଆଉ କାହା ସାଙ୍ଗେ ବାହାରିଥିଲା ପ୍ରପର୍ଟି ବି ବାହାରିଥିଲା ବୋଇଲେ ଏଇଟା ସେ ମୁଁ ସତ୍ୟ କରି ଛିଡ଼ି ଯାଇଛି ଏଇଟା ଇନେ ଛାଡ଼ ଏସବୁ କଥା ଏସବୁ କଥା ଛାଡ଼ ଚାଲ ଆଗ ଚା ପିଇ ମାଛ ଆରେ ବର୍ଷା କେ ଭରସା ନାହିଁ ମୌସୁମୀ କାଣା ପଲା ଆଉ ଫେର୍ ପଳାଲା ନେବ ତମେ ଚାଲ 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 ଯାଅ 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 ଚାଲ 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 ଆଉ ଚାଲ ଚାଲ ଆଚ୍ଛା ଆଉ କଥା